महाविष्णुଙ୍କର ଚକ୍ରର ନାମ କ'ଣ? ଗରୁଡ଼, ସୁଦର୍ଶନ, ପଦ୍ମ ନା ଅରୁଣ? ଏହାର ସଠିକ୍ ଉତ୍ତର ହେଲା ସୁଦର୍ଶନ। ଯଜ୍ଞକୁଣ୍ଡରୁ କିଏ ଜନ୍ମିଥିଲେ? ପାର୍ବତୀ, ସୀତା, ଦ୍ରୌପଦୀ, ଲକ୍ଷ୍ମୀ? ଏହାର ଉତ୍ତର ହେଲା ଦ୍ରୌପଦୀ। ମହାମାନି କାହାକୁ କୁହାଯାଏ? ଦୁର୍ଯ୍ୟୋଧନ, ଅର୍ଜୁନ, ଭୀମ, ଭୀଷ୍ମ? ଦୁର୍ଯ୍ୟୋଧନଙ୍କୁ କୁହାଯାଏ। ପରୀକ୍ଷିତଙ୍କୁ କିଏ ଭାଗବତ ଶୁଣାଇଥିଲେ? ଶୁକମୁନି, ବ୍ୟାସଦେବ, ଯୁଧିଷ୍ଠିର, ଜଗନ୍ନାଥ ଦାସ? ଏହାର ଉତ୍ତର ହେଲା ଶୁକମୁନି। ଦେବତାମାନଙ୍କର ଗୁରୁ କିଏ? ସନ୍ଦୀପନୀ, ଦ୍ରୋଣାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ନା ବୃହସ୍ପତି? ଉତ୍ତର ହେଲା ବୃହସ୍ପତି। ରାମଚରିତମାନସ କିଏ ଲେଖିଥିଲେ? ବିଶ୍ୱାମିତ୍ର, ତୁଳସୀଦାସ, ବ୍ୟାସଦେବ, ବାଲ୍ମୀକି? ଉତ୍ତର ହେଲା ତୁଳସୀଦାସ। କିଏ ଅଗ୍ନି ପରୀକ୍ଷା ଦେଇଥିଲେ? ଦ୍ରୌପଦୀ ନା ସୀତା ନା କୁନ୍ତୀ, ରାଧା? ସୀତା ଅଗ୍ନି ପରୀକ୍ଷା ଦେଇଥିଲେ। ଦୁର୍ଯ୍ୟୋଧନଙ୍କୁ କିଏ ମାରିଥିଲେ? ଭୀମ, ଅର୍ଜୁନ, କୃଷ୍ଣ, ଯୁଧିଷ୍ଠିର? ଏହାର ଉତ୍ତର ହେଲା ଭୀମ ମାରିଥିଲେ। ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଅହଲ୍ୟା, ପଲ୍ଲବୀ, ଅନସୂୟା, ଉର୍ମିଳା? ଏହାର ଉତ୍ତର ହେଲା ଉର୍ମିଳା। ଆଶୁତୋଷ କେଉଁ ଠାକୁରଙ୍କୁ କୁହାଯାଏ? ବିଷ୍ଣୁ, ଶିବ, ରାମ ନା ବ୍ରହ୍ମା? ଶିବଙ୍କୁ ଆଶୁତୋଷ କୁହାଯାଏ। ଶ୍ରୀରାଧାଙ୍କ ପିତା କିଏ? ବୃଷଭାନୁ, ଅକ୍ରୂର, ନନ୍ଦରାଜା ନା ବାସୁଦେବ? ଉତ୍ତର ହେଲା ବୃଷଭାନୁ। ଶ୍ରୀକୃଷ୍ଣଙ୍କୁ କିଏ ମାରିଥିଲେ? ଦୁର୍ଯ୍ୟୋଧନ, ଜାରାଶବର, ବିଶ୍ୱାବସୁ ନା କର୍ଣ୍ଣ? ଉତ୍ତର ହେଲା ଜାରାଶବର। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି ନମସ୍କାର।